ୱାନ୍ ଗୋଟେ ସେ ବନ୍ଧ ଡିହ ଟିଆରି ଅଣ୍ଡର ରସଦପୁର ବ୍ଲକ ଯାଜପୁର ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ୍ ପାଖାପାଖି ଗୋଟେ ବ୍ରିଜ୍ଟା ସ୍ମଲ୍ ବ୍ରିଜ୍ ଗୋଟେ ଟିଆରିରେ ଘେରି ବନ୍ଧରେ। ସିମିଲାର୍ଲି ତେରମାଣପୁର ଘେରି ଗୋଟେ ଆମର ଅଛି ମହାନଦୀ ରାଇଟ୍ରେ ରାହାମା ଆଗକୁ ସେ କୁଜଙ୍ଗ ବ୍ଲକ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଛି। ସେଇଟା ପାଖାପାଖି 20-30 ଫୁଟ୍ ହେଇଛି। ସୋ ଆସୁନା ଯେଉଁଠାରେ ଆମର ଯେତେ ପାଣି ସାଙ୍ଗେ ସାଙ୍ଗେ କମିଲେ ଆମେ ସେଇଟାକୁ ଇମିଡ଼ିଏଟଲି ମେ ବି ଆଜି ଇଭିନିଂ ହଉ କିମ୍ବା କାଲି ସକାଳ ସୁଦ୍ଧା ଆମେ ତାକୁ ବନ୍ଦ କରିଦେବୁ। ଇଏ ତ ଗଲା ବର୍ତ୍ତମାନ ମୁଣ୍ଡଳୀରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳାଇ ଆସିଲାଣି। 6,90,000 ପାଖାପାଖି ହେଇଗଲାଣି। ଏଠି ଆମର ୬,97,000 କ୍ୟୁସେକ୍, 7 ଲକ୍ଷ ତଳକୁ ଆଉ କିଛି ଅସୁବିଧା ନାହିଁ। ସୋ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା ଚିତ୍ରକଳା ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତା'ର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ କେଉଁଠି। ଇଏ ଗଲା ପ୍ଲସ୍ ଆମର ବର୍ତ୍ତମାନ ଖଇରମାଳ, ଖଇରମାଳରେ ଆମର 3,00,000 / 3,40,000 କ୍ୟୁସେକ୍ ପାଖାପାଖି ଅଛି। ଏଇଟା ବି ସେମିତି ଆମର ବରମୁଳ ବି ବହୁତ କମିଗଲାଣି। ବରମୁଳରେ ଅଛି 3,66,000, ଖଇରମାଳରେ ଟିକେ ଅଧିକା ଅଛି। ମାନେ 3,40,000 ପାଖାପାଖି ଅଛି ଖଇରମାଳରେ, 3 ଲକ୍ଷ ହଁ 40 ହେଇଗଲାଣି। ଆଉ ବରମୁଳ ବି 7,80,000 ଥିଲା 9ଟା ବେଳକୁ, ଏବେ ଆହୁରି କମିଯିବନି। ସେ ସବୁ ଘଣ୍ଟା ତଳରେ ଫିଗରଟା କହୁଛି। ବର୍ଷା ବି ନାହିଁ ନା ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ କି ଡାଉନ୍ ଷ୍ଟ୍ରିମ୍, ସେମିତି ବର୍ଷା ସେମିତି କିଛି ନାହିଁ। ଜଷ୍ଟ କେଉଁଠି ଡାଉନ୍ ଷ୍ଟ୍ରିମ୍ରେ ଆଦୌ ନାହିଁ କେଉଁଠି, ବିଲୋ ହୀରାକୁଦ, ହୀରାକୁଦ ଉପରେ ବହୁତ କମ୍ ହେଇଛି। କେଉଁଠି ଗୋଟାଏ ଯାଏଁ 2ଟା ଯାଏଁ 10 mm, 20 mm, 23 mm, 33 mm ଏମିତି ହେଇଛି। ସୋ ସେ ବର୍ଷାର ପ୍ରଭାବ କିଛି ନାହିଁ, କିନ୍ତୁ ଯାହା ବର୍ଷା ହେଇଥିଲା ଅପଷ୍ଟ୍ରିମ୍ରେ ସେଥିପାଇଁ ବର୍ତ୍ତମାନ ରିଜର୍ଭର ଭିତରକୁ 4,70,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ଆମର ବର୍ତ୍ତମାନ ଆମର ଏଠି ଅଛି ଲେଭୁଲ, ରିଜର୍ଭର ଲେଭୁଲ ଅଛି 615.5 ହୀରାକୁଦ ରିଜର୍ଭର ଲେଭୁଲ, ଏବଂ ରାପିଡ଼ଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଆମର ରୁଲ୍ କର୍ଭ ଅନୁଯାୟୀ ଆମକୁ ପୁଣି ଅପରେଟ୍ କରିବାକୁ ପଡ଼ିବ। ଆମେ ଖୋଲିନଥିଲୁ, ଏଇଥିପାଇଁ ଯେଉଁ ତଳର ଯେଉଁ ବନ୍ୟା ପରିସ୍ଥିତି ଥିଲା ଆମେ ସେ ହୀରାକୁଦ ଗେଟ୍। ସୋ ଆମେ ଭାବୁଛୁ ଆଫ୍ଟରନୁନ୍ରେ ହୀରାକୁଦର ଗେଟ୍ ଖୋଲିବୁ, କାରଣ ହୀରାକୁଦ ଗେଟ୍ ଖୋଲିଲେ ଯେତିକି ପାଣି ଆସିବ ସେଇଟା ଖଇରମାଳରେ ପହଞ୍ଚିବାକୁ ପ୍ରାୟ ଲାଗିବ 12 ଘଣ୍ଟା। ସୋ ଆମେ ଭାବୁଛୁ ଯେ ଖଇରମାଳ ପାଖରେ 4,00,000 କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତା'ର ଅବବାହିକାରେ କୌଣସି କ୍ଷୟକ୍ଷତି କି କୌଣସି ଅସୁବିଧା ଆମକୁ ହେବନି, ରିଭର ବେଡ଼୍ରେ ପାଣି ଯିବ। ସୋ ସେଇ ହିସାବରେ ଆମେ ଉପରବେଳି ହୀରାକୁଦର ଗେଟ୍ ଖୋଲିବୁ ବୋଲି ଚିନ୍ତା କରୁଛୁ, ବଟ୍ ନା କେତେଟା ସେ ବିଷୟରେ ଆମେ କୌଣସି ଆକଳନ ନା ବର୍ତ୍ତମାନ 2ଟି ଖୋଲା ଅଛି, ଆମେ କୌଣସି ଆକଳନ କରିନୁ ଅନ୍ଟିଲ୍ ଅନ୍ଲେସ୍ ଏଇ ପାଣିଟା ଯେତେବେଳେ ଖସିଯିବ ଆମେ ଭାବୁଛୁ 15,000 ନା କ'ଣ କମୁଛୁ, ଆମେ ହିସାବ କରୁଛୁ। ୱିଲ୍ ଟେକ୍ ଏ କଲ୍ ଆଟ୍ 12 ଗୋଟାଏ ବେଳେ। ବର୍ତ୍ତମାନ ଇନ୍ଫ୍ଲୋ ଅଛି, ମୁଁ ଯେଉଁ କହିଲି 4,70,000 ପାଖାପାଖି ଅଛି ଆଭରେଜ୍ ଇନ୍ଫ୍ଲୋ, 4,77,000, ଆଉଟ୍ଫ୍ଲୋ ହେଉଛି 69,000 ଧରନ୍ତୁ, ଏଇଟା 4,77,000 ଇନ୍ଫ୍ଲୋ, ଆଉଟ୍ଫ୍ଲୋ ହେଉଛି 69,000 କ୍ୟୁସେକ୍ସ। ସୋ ଆମେ ଦେଖିବୁ ସେ ତାକୁ ଆମର ରୁଲ୍ କର୍ ଅନୁଯାୟୀ ନାହିଁ। ହଦଗଡ଼ ଏବେ ଆମେ କହିଲୁ ହଦଗଡ଼ ଡ୍ୟାମ୍ ଖୋଲିବୁ, କାହିଁକିନା ତାର ରିଜର୍ଭର କାପାସିଟି 93% ହେଲାଣି ଆଣ୍ଡ ଭଲ ଆପ୍ରିସିଏବୁଲ ଇନ୍ଫ୍ଲୋ ଅଛି। ଆଣ୍ଡ କାଳି ଭଦ୍ରକ ସାଉଣ୍ଡ ଡ୍ୟାମ୍ରୁ ଭଦ୍ରକ ଯିବ। ସୋ ମେଜର ରିଜର୍ଭର ଆକ୍ଟରୁ ଆମେ ବିଲୋ 50% 6ଟା ଅଛି, 50% 75% କିଛି ନାହିଁ, 75% 90% ଗୋଟିଏ ଅଛି।
आपण शुणुले जल संपद विभाग सर्वोच्च जंत्री प्रतिक्रिया आज अपराह खोल हीराकुद ड्याम वर्तमान सुधा दुईट गेट दे 68,915 क्यूसेक जल निष्कासन होता बेले वर्तमान 615.52 फुट रही है जेहेतु हीराकुद जलस्तर तेणु व्वाटर मैनेजमेंट करने पड़ो अपराह अधिक गेट खोल किंतु केते गेट खोल वर्तमान सुधा कौन निष्पत्ति नहीं स्थित पर नजर रखा से अनुजाई अपराह आज हीराकुद गेट खोल तेणु मोट पर जब कह मुंडली गोटे पटे जल कमुचे किंतु सेपटे जेहतु हीराकुद जलस्तर रैपिडली जहाँ कहते जल संपत्ति विभाग सर्वोच्च जंत्री रैपिडली बढ़ुच्छ हीराकुद जलभंडार जलस्तर तेणु आखि आगे रखी अधिक गेट खोल आज अपराह सूचना देते जल संपद विभाग सर्वोच्च जंत्री।